ଏବେ ବି ଆସିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବଲିଉଡର ବାଦଶାହ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କୁ ବାହାରିଛି ମହାମାରୀ ପଜିଟିଭ୍ ଏବଂ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ହଁ ଆଜ୍ଞା, ତେବେ ଆସନ୍ତୁ ଦେଖିବା ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ତାଙ୍କର ପରିବାରର ଅବସ୍ଥା କେମିତି ରହିଛି, ତା ସହିତ ତାଙ୍କୁ କେମିତି ମହାମାରୀ ଆକ୍ରାନ୍ତ କଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ଏବଂ ତାଙ୍କର ପୁଅ ଅଭିଷେକ ବଚ୍ଚନଙ୍କୁ ମହାମାରୀ ନିଜେ ବିଗ୍ ବି ପଜିଟିଭ୍ ଚିହ୍ନଟ ହୋଇଥିବା ଟ୍ୱିଟ୍ କରିକି ଜଣାଇଛନ୍ତି। ତେବେ ଅଭିଷେକ ବଚ୍ଚନ ମଧ୍ୟ ନିଜ ଟ୍ୱିଟ୍ରେ ସେ ଏବଂ ତାଙ୍କର ବାପା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଇଥିଲେ। ଉଭୟଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ଏବଂ ଉଭୟଙ୍କ ନିକଟରେ କୋଭିଡ୍ର ସାମାନ୍ୟ ଲକ୍ଷଣ ଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ପାଖରେ ଅଳ୍ପ ଜ୍ୱରର ଲକ୍ଷଣ ପ୍ରକାଶ ପାଇଥିବା ସୂଚନା ମିଳିଛି ଏବଂ ଦୁଇ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ କୋଭିଡ୍ ଥିବା ଜଣାପଡ଼ିଥିଲା। ତେବେ ଅମିତାଭ ପ୍ରଥମେ କିଛି ଜ୍ୱର ଅନୁଭବ କରିବା ପରେ ସେ ଟେଷ୍ଟ କରିଥିଲେ ଏବଂ ଏଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା ଏବଂ ପରେ ପରିବାରର ଅନ୍ୟ ସଦସ୍ୟଙ୍କର ଟେଷ୍ଟ କରାଯାଇଥିଲା ଏବଂ ଏଥିରୁ ଅଭିଷେକ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ପରିବାରର ଅନ୍ୟ 3 ଜଣ ସଦସ୍ୟ ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟ ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ଅମିତାଭ ଏବଂ ଅଭିଷେକ ବଚ୍ଚନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି ଏବଂ ଉଭୟଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଇଛି। ତେଣୁ ଦୁହେଁ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବିଗ୍ ବି କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ପରେ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିକି ଅନେକ ଟ୍ୱିଟ୍ କରିଛନ୍ତି ଏବଂ ରାଜନେତାଙ୍କଠାରୁ ଆରମ୍ଭ କରିକି କଳାକାରମାନେ ଖେଳାଳି ବିଗ୍ ବି ଶୀଘ୍ର ଭଲ ହୋଇଯିବା ପାଇଁକି କାମନା କରିଛନ୍ତି। କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଶୀଘ୍ର ଆରୋଗ୍ୟ ହେବା ପାଇଁକି କାମନା କରିବା ସହିତ ସେ ଲେଖିଛନ୍ତି ଯେ ପ୍ରିୟ ଅମିତ, ଆପଣଙ୍କର ଶୀଘ୍ର ଆରୋଗ୍ୟ ପାଇଁକି ସାରା ଦେଶ କାମନା କରୁଛି ଏବଂ ଏ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁକି ଆପଣ ଆଦର୍ଶ। ଆପଣ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆମର ବିଶ୍ୱାସ ଏବଂ ସେପଟେ ବିଗ୍ ବିଙ୍କୁ ସୁସ୍ଥ ହେବା ପାଇଁକି କାମନା କରିଛନ୍ତି ଲିଟିଲ୍ ମାଷ୍ଟର ସଚିନ ତେନ୍ଦୁଲକର ଏବଂ ସଚିନ ଲେଖିଛନ୍ତି କି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଆପଣଙ୍କର ସୁସ୍ଥତା ଏବଂ ଶୀଘ୍ର ଆରୋଗ୍ୟ ହେବା ପାଇଁକି ମୁଁ ପ୍ରାର୍ଥନା କରୁଛି। ଏବଂ ଏହାଛଡ଼ା ବଲିଉଡର ଅନ୍ୟ ବହୁ କଳାକାର ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କର ଶୀଘ୍ର ଆରୋଗ୍ୟ ପାଇଁକି କାମନା କରିଛନ୍ତି ଏବଂ ଅନୁପମ ରେଖ, ରବିନା ଟଣ୍ଡର, ମାଧୁରୀ ଦୀକ୍ଷିତ, ଈଶା ଗୁପ୍ତା, କୀର୍ତ୍ତି ସନନ, ରାହୁଲ ଦୋଷ ଆଦି ଟ୍ୱିଟ୍ କରିକି ଉଭୟଙ୍କର ଆରୋଗ୍ୟ କାମନା କରିଛନ୍ତି ଏବଂ ନାନାବତୀ ହସ୍ପିଟାଲରେ ଅମିତାଭ ଏବଂ ଅଭିଷେକ ଭର୍ତ୍ତି ହୋଇଛନ୍ତି। ତେବେ ବିଗ୍ ବି ଡାକ୍ତରଙ୍କର ଉଦ୍ଦେଶ୍ୟରେ ସେଠାରେ ଏକ ଭାବପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି କି ମହାମାରୀ ଭଳି ପରିସ୍ଥିତିରେ କିଭଳି ସ୍ୱାସ୍ଥ୍ୟକର୍ମୀମାନେ କାମରେ ଲାଗିଛନ୍ତି ତାହା କହିଛନ୍ତି ଅମିତାଭ ବଚ୍ଚନ ଏବଂ ଡାକ୍ତର ହେଉଛନ୍ତି ଭଗବାନଙ୍କର ଅନ୍ୟ ରୂପ ବୋଲି ସେ କହିଛନ୍ତି। ତେବେ ଆମେମାନେ ମଧ୍ୟ ଆଶା କରିବା କି ଅଭିଷେକ ବଚ୍ଚନ ଏବଂ ଅମିତାଭ ବଚ୍ଚନ ଶୀଘ୍ର ସୁସ୍ଥ ହୋଇଯିବା ସହିତ ଯେତେ ବି ମହାମାରୀ ପଜିଟିଭ୍ ଲୋକ ଅଛନ୍ତି ସେମାନେ ମଧ୍ୟ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଏଥିରେ ଆପଣଙ୍କର ମତାମତ କ'ଣ ରହିବ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।